ନମସ୍କାର, ମୁଁ ଭାଗୀରଥି ସାଗର। ଆଜି ଆପଣମାନଙ୍କୁ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଚେହେରା କିପରି ହେବା କଥା ସେ ସମ୍ପର୍କରେ କିଛିଟା ଟିପ୍ପଣୀ ଦେବାକୁ ଯାଉଅଛି। କୌଣସି ବ୍ୟକ୍ତି ବି ସହିତ ଭେଟ ହେଲେ ସର୍ବପ୍ରଥମେ ତାଙ୍କ ଆଖି ଆମ ଚେହେରା ବା ମୁଖାକୃତିରେ ପଡ଼ିଥାଏ। ଏଣୁକରି ଚେହେରା ଉଜ୍ଜ୍ୱଳ ହେବା ଦରକାର। ଉଚ୍ଚତା ଅନୁସାରେ ହୁଏତ ବାଳ ଛୋଟ ଥାଉ ବା ବଡ଼, କିନ୍ତୁ ପାନିଆ ପଡ଼ିଥିବା ଦରକାର। ଦାଢ଼ି କାଟିଥିବା ଆବଶ୍ୟକ ଓ ଓଠରେ ସ୍ମିତହାସ୍ୟ ହେବା ବାଞ୍ଛନୀୟ। ଆଖି ସଫା ଓ ଚକ୍ ଚକ୍ କରୁଥିବା କଥା, ଆଖିରେ ମଇଳା ଥିବା କଥା ନୁହେଁ। ଏଥିପ୍ରତି ବିଶେଷ ଦୃଷ୍ଟି ଦେବାକୁ ହେବ। ଚଷମା ବ୍ୟବହାର କରୁଥିଲେ ଚଷମାର ଫ୍ରେମ୍ ମୁହଁକୁ ସାଜୁଥିବା ଦରକାର। ଚଷମାର କାଚ ସଫାସୁତୁରା ଓ ଦାଗହୀନ ହେବା ଆବଶ୍ୟକ। ଭ୍ରୂଲତା ଓ ଆଖିପତା ସୁନ୍ଦର ହେବା ଦରକାର। କ୍ଲିନ୍ ସେଭ୍ କରୁଥିଲେ ପ୍ରତିଦିନ ସେଭ୍ କରିବା ଉଚିତ। ଦାଢ଼ି ନିଶ ରଖୁଥିଲେ ନିଜକୁ ମାନୁଥିଲା ଭଳି ହେବା ଦରକାର। ଜଣେ ଜଣେ ଯୁବକ କୌଣସି ଅଭିନେତା ବା ନାୟକଙ୍କ ଷ୍ଟାଇଲରେ ନିଶ ଦାଢ଼ି ରଖିଥାନ୍ତି। ନିଜକୁ ମାନୁଥିଲେ ଭଲ କଥା, ନହେଲେ ଏହାର କୁପ୍ରଭାବ ମଧ୍ୟ ପଡ଼ିଥାଏ। ନାକପୁଡ଼ା ମଧ୍ୟରେ ଥିବା ବାଳ ନିୟମିତ କଟାଯିବା ଉଚିତ। ପାଟିର ଦାନ୍ତଗୁଡ଼ିକ ସଫାସୁତୁରା ହେବା ଆବଶ୍ୟକ। ଆଜିକାଲି ଅଧିକାଂଶ ଯୁବକମାନେ ପାନ, ସିଗାରେଟ୍, ଗୁଟ୍ଖା ଆଦି ଖାଉଥାନ୍ତି। ଏହା ଭଲ ଅଭ୍ୟାସ ନୁହଁ। ଖାଉନଥିଲେ ଖୁବ୍ ଭଲ କଥା। ଯଦିଚ ଖାଉଥାନ୍ତି ତେବେ ଛାଡ଼ିବାକୁ ଚେଷ୍ଟା କରିବା ଉଚିତ। କିନ୍ତୁ ଛାଡ଼ିବା ସମ୍ଭବ ନହେଲେ ଦାନ୍ତ ସଫା ରଖିବା ପ୍ରତି ଦୃଷ୍ଟି ଦେବାକୁ ହେବ। ଦିନକୁ 3 ଥର କିମ୍ବା 2 ଥର ବ୍ରସ୍ ମାରିବା ଦରକାର। ଭଲ ମାଉଥୱାଶ୍ ବ୍ୟବହାର କଲେ ପାଟିରୁ ଦୁର୍ଗନ୍ଧ ବାହାରେ ନାହିଁ। ଏହା ବ୍ୟତୀତ ଆଉ ଏହିସବୁ କଥା ଗୁଡ଼ିକକୁ ମନେ ରଖିବାକୁ ପଡ଼ିବ। ସେହି କଥା ଗୁଡ଼ିକ ହେଉଛି, କୌଣସି ମିଟିଂ ବା ସଭା ସମିତିକୁ ଗଲାବେଳେ ପାନ ଗୁଟ୍ଖା ଖାଇବା ଅନୁଚିତ। ପାଟିରେ ପାନ ଗୁଟ୍ଖା ଭର୍ତ୍ତି କରି ଭଲ ଭାବରେ କଥା ହୋଇ ହୁଏ ନାହିଁ। ପାଟିରେ ଭାଙ୍ଗ ପିକ ଧରି ଅନେକ ଥର ଜରୁରୀ କଥାବାର୍ତ୍ତା ବେଳେ ଉହୁଁ ଉହୁଁ କିମ୍ବା ଉହୁଁ କହି ଇଙ୍ଗିତ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରାଯାଇଥାଏ। ସମ୍ମୁଖସ୍ଥ ବ୍ୟକ୍ତିଙ୍କୁ ଏହା ଭଲ ଲାଗିନଥାଏ। ପୁଣି ପାଟିରେ ଛେପ ଭର୍ତ୍ତି ହେଇଗଲେ କାଢ଼ିବା ପାଇଁ ଏପଟ ସେପଟ ଖୋଜି ବୁଲୁ। ଶେଷରେ ସଭାରୁ ଉଠିବାକୁ ବାଧ୍ୟ ହୋଇ ପଳେଇ ଆସିଥାଉ। ଏହା ଆମର ପ୍ରଭାବକୁ କମେଇ ଦେଇଥାଏ। ଅନେକ ଥର ମୁଁ ଦେଖିଛି ଲୋକେ ପାନ ପିକ ବା ଛେପକୁ ଢୋକି ଦେଇଥାନ୍ତି, ଫଳରେ ତାଙ୍କର ସ୍ୱାସ୍ଥ୍ୟହାନି ଘଟିଥାଏ। ଭାଙ୍ଗ ଆମ ଦେହରେ ଦୁଷ୍ପ୍ରଭାବ ପକାଇଥାଏ ଓ ପାକସ୍ଥଳୀ ତଥା ପାଚନ କ୍ରିୟାରେ ମଧ୍ୟ ବାଧା ସୃଷ୍ଟି ହେବାରୁ ଖାଦ୍ୟ କମିଯାଇ ମୁହଁଟା କାନ୍ତିହୀନ ଦେଖାଯାଇଥାଏ। ଏହା ବ୍ୟତୀତ ଅନେକ ଲୋକ ପାନ ଗୁଟ୍ଖା ନ ଖାଇଲେ ମଧ୍ୟ ସିଗାରେଟ୍ ଟାଣିଥାନ୍ତି। ଚା ଜଳଖିଆ ପରେ ସିଗାରେଟ୍ ନହେଲେ ତାଙ୍କର ନ ଚଳେ। ବାଧ୍ୟ ହେଇ ସେମାନେ ସିଗାରେଟ୍ ଟାଣି ପରିବେଶ ଖରାପ କରିଥାନ୍ତି। ଏଣୁକରି ଯଥାସମ୍ଭବ ପାନ ବା ଧୂମପାନ ଠାରୁ ଦୂରେଇ ରହନ୍ତୁ। ଭାଙ୍ଗ ଖାଇବା କ୍ଷତିକାରକ, ଉଭୟ ଶାରୀରିକ ଏବଂ ଆର୍ଥିକ କ୍ଷେତ୍ରରେ ଏହାର ପ୍ରଭାବ ପଡ଼ିଥାଏ। କାହା ସହିତ କଥାବାର୍ତ୍ତା କଲାବେଳେ ନାକ କାନକୁ କୁଣ୍ଡେଇବା କିମ୍ବା ଆଙ୍ଗୁଠି ପକେଇବା ଅନୁଚିତ। ଆଜି ପାଇଁ ଏତିକି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ନମସ୍କାର।